ପାରାଦୀପ ପୌର ପରିଷଦ ଆଗରେ ବିଜେଡ଼ିର ଗଣଧାରଣା ଓ ପ୍ରତିବାଦ ସଭା ଦେଖିବାକୁ ମିଳିଛି। କେନ୍ଦ୍ର ସରକାରର ଗରିବ କଲ୍ୟାଣ ଅନ୍ନ ଯୋଜନାରେ ରାଜ୍ୟ ଗରିବ ପରିବାରକୁ ମୁଣ୍ଡ ପିଛା 5 କେଜି ଚାଉଳ ଯୋଗାଣରୁ ବଞ୍ଚିତ କରାଯାଇଥିବା ନିଷ୍ପତ୍ତିକୁ ଦୃଢ଼ ବିରୋଧ କରି ପାରାଦୀପ ବିଜେଡ଼ି ଏହିଭଳି ନିଷ୍ପତ୍ତି ନେଇଛନ୍ତି। ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ ଓ ରାଜ୍ୟ ସମ୍ପାଦକ ସନ୍ତୋଷ କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ ଶତାଧିକ ବିଜେଡ଼ି କର୍ମୀ ପାରାଦୀପ ପୌର ପରିଷଦ ଆଗରେ ଧାରଣା ଦେଇଛନ୍ତି। ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏହି ମର୍ମରେ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। ଆଜି ସମର୍ଥନ କରୁଛନ୍ତି ଏବଂ ସହଯୋଗ କରୁଛନ୍ତି। ଆଗାମୀ ଦିନରେ ସେ ଯେଉଁ ଦିଗ୍ଦର୍ଶନ ଦେବେ, ଯେଉଁ ରାସ୍ତାରେ ଯିବା ପାଇଁ ଆମକୁ ପଥ ପ୍ରଦର୍ଶନ କରିବେ, ଆମେ ନିଶ୍ଚିତ ଭାବରେ ତାଙ୍କରି ପକ୍ଷରୁ ଅନୁଦାନ ଦେବା ଏବଂ ତାଙ୍କ ସହଯୋଗ କରିବୁ, ତାଙ୍କୁ ସମର୍ଥନ ଜଣାଇ ଆଗାମୀ ଭବିଷ୍ୟତ ତାଙ୍କର ନେତୃତ୍ୱରେ ଓଡ଼ିଶାର ସମୃଦ୍ଧି ପାଇଁ କରିପାରିବା ଆଉ ସେସବୁ କରୁନାହିଁ। ଏତିକି କହି ମୁଁ ବକ୍ତବ୍ୟ ସାଗର ଦେବି। ନମସ୍କାର। କେନ୍ଦ୍ର ସରକାର ଯେଉଁ ମାଗଣା ଚାଉଳ ଲୋକମାନେ କାଟି ନେଇଛନ୍ତି, କରୋନା ପରେ ଲୋକମାନେ ଆର୍ଥିକ ସ୍ତରରେ ଛିଡ଼ା ହେବାର ଚେଷ୍ଟା କରୁ, ସେତେବେଳେ ତାଙ୍କ ହାତ ହେଲା ପରଟା ଚାଉଳ କାଟିବା ଏବଂ ଧାନ କିଣାରେ ପାତ୍ର ନୀତି କରିବା, ଉଷୁନା ଚାଉଳ କ୍ରୟଣ କାମ ଓଡ଼ିଶା ଲୋକ ଉଷୁନା ଚାଉଳ ଖାଆନ୍ତି, ଉଷୁନା ଚାଉଳ କ୍ରୟ ନ କରିବା ଏବଂ ଲୋକଙ୍କୁ ନ ଦେବା, ଗହମ କାଟ କରିବା, ଏସବୁ କେନ୍ଦ୍ର ସରକାରଙ୍କ ମନୋଭାବ ଓଡ଼ିଶା ପ୍ରତି ତା ବିରୁଦ୍ଧରେ ଆଜି ଓଡ଼ିଶାକୁ ବାରମ୍ବାର 5 କିଲୋ ଚାଉଳ କାଟି ଦେଇଛନ୍ତି। ଯଦି ପାରାଦୀପରେ ହେଉଛନ୍ତି କି ମାଛ ବିକି ଚଳୁ, କିଏ ଶାଗ ବିକି ଚଳୁ, କିଏ କ୍ଷୀର ବିକି ଚଳୁ, ଏଇଭଳି ଲୋକ ସବୁ ରହିଛନ୍ତି। ତାଙ୍କ ପକ୍ଷରୁ ଯଦି ନିଶ୍ଚିନ୍ତ ପାରାଦୀପରୁ ଲକ୍ଷ୍ମୀକାନ୍ତଙ୍କ ରିପୋର୍ଟ, NNS ଓଡ଼ିଆ।